ସାଙ୍ଗମାନେ, ଏଇ ଝିଅଟି ଛୋଟ ବେଳୁ କିଛି କହିପାରୁଛି ନା ଶୁଣିପାରୁଛି। ଆଉ ଝିଅଟି ଟ୍ରେନ ଯାଉଥିବାର ଦେଖି ବହୁତ ଖୁସି ହେଉଥାଏ। ତେବେ ମା ସେଇ ସମୟରେ ଆସି ଝିଅକୁ ଟାଣି ଆଣୁଛି ଆଉ ରାଗରେ ଝିଅକୁ କହୁଛି, "ମୁଁ ତତେ ଟ୍ରେନ ପାଖକୁ ଆସିବାକୁ ମନା କରିଥିଲି ନା?" ଆଉ ସାଙ୍ଗେ ସାଙ୍ଗେ ଝିଅର ହାତକୁ ଧରି ମା ଘରକୁ ନେଇଯାଉଛି। ଆଉ ସନ୍ଧ୍ୟାରେ ମା ପନିପରିବା କିଣୁଥାଏ। ତେବେ ଝିଅ ମା ହାତରୁ ଛଡେଇ ଯିବାକୁ ଲାଗୁଥାଏ। ଆଉ ମା ହାତରୁ ଛଡେଇ ଏକୁଟିଆ ଯାଉଥିବାର ଦେଖି ମା ତାକୁ ବହୁତ ରାଗୁଛି। ଆଉ ତା ପରଦିନ ସକାଳୁ ସକାଳୁ ଝିଅର ହାତକୁ ଧରି ମା ସ୍କୁଲକୁ ନେଇ ଛାଡୁଛି। ଆଉ ଝିଅ ମାକୁ ରାଗରେ ଠାରରେ କହୁଛି, "ମୁଁ ସ୍କୁଲରେ ପହଞ୍ଚି ଗଲିଣି, ଛାଡ ମୋ ହାତ।" ଆଉ ଝିଅଟି ଧୀରେ ଧୀରେ ବଡ ହେଇଯାଉଛି ଆଉ ପିଲାମାନେ ସାଇକେଲ ନେଇ ଯାଉଥିବାର ଦେଖି ବହୁତ ଖୁସି ହେଇଯାଉଛି। ଆଉ ସନ୍ଧ୍ୟାରେ ଝିଅ ମୁଁ ସାଇକେଲ ଚଲେଇବି ବୋଲି ମାଙ୍କୁ କହୁଥାଏ, କିନ୍ତୁ ମା ଏକା ସାଇକେଲ ଚଲେଇବାକୁ ମନା କରୁଥାଏ। ଆଉ ଝିଅ ମା କଥା ନ ମାନି ପଡୋଶୀ ସାଇକେଲ ଧରି ପଳେଇ ଯାଉଛି। ଆଉ ସେ ସାଇକେଲ ଚଲାଉଥିଲା ସମୟରେ ତା ନଜରଟି ପଡୁଛି ଏମିତି ଏକ ଝିଅ ଉପରେ। ଆଉ ସେ ଝିଅଟି କିଛି କହିପାରୁଥାଏ ନା ଶୁଣି ପାରୁଥାଏ, ତଥାପି ସେ ସବୁ କାମ କରୁଥାଏ। ଆଉ ଝିଅ ସଙ୍ଗେ ସଙ୍ଗେ ଘରକୁ ଆସି ଖାଉଛି ନା ଶୋଉଛି, ଲାପଟପ୍ ଧରି ରାତି ସାରା କାମ କରୁଛି। ଆଉ ତା ପରଦିନ ସକାଳୁ ସକାଳୁ ମାଙ୍କୁ ନେଇ ଗୋଟେ ଲେଟର ଦଉଛି। ଆଉ ସେ ଲେଟର ଦେଖି ମା ବହୁତ ଖୁସି ହେଇଯାଉଛି, କାହିଁକି ନା ଝିଅର ବହୁତ ବଡ କମ୍ପାନୀରେ ଜଏନିଂ ଲେଟର ଆସିଥାଏ। ଆଉ ଝିଅ ତା ପରଦିନଠୁ ଯାଇ ଡ୍ୟୁଟି କରୁଛି।